ଟିକି ତୁମେ କୁଆଡ଼େ ଗଲ? ମୋତେ ଠୋପାଏ ପାଣି ଦେବ କି? ମୋତେ ବହୁତ ଜୋର ଶୋଷ ଲାଗିଲାଣି, ହେଲେ ମୋତେ ଟିକେ ପାଣି ଦେବ କି? ଆରେ ତୁମର କ'ଣ ହେଇଛି? ତୁମେ ଶୋଇଛ? ତୁମ ଦେହ ଭଲ ନାହିଁ କି? ତୁମ ଦେହ ଭଲ ନାହିଁ ପ୍ରାୟ ଜଣାଉଛି ଆଉ। ବୁଝିଲ ରଘୁ ବାପା, ସକାଳ ପରୁ ମୋ ଦେହଟା କାହିଁ ଭଲ ଲାଗୁନି। ମୋତେ ବି ଚିନ୍ତା ଲାଗିଲାଣି କାଲି କେମିତି ମୁଁ ପୂଜା କରିବି। ହଉ ଠିକ୍ ଅଛି, ତାହେଲେ ତୁମ ଲାଗି ମୁଁ ମେଡ଼ିସିନ ନେଇକି ଆସୁଛି। ଆରେ ରଘୁ ଭାଇ, ତୁମେ ଟିକି ଭାଉଜକୁ କୁହନି ଗୋଟେ ଶୁଖୁଆ ଦେବ। ମୋ ସ୍ତ୍ରୀ ଖାଇବାକୁ ବହୁତ ମନ କରୁଛି। ଆରେ ତୋ ସ୍ତ୍ରୀଟା କେତେ ବଡ଼ ବୋକାଟେ କି? କାଲି ମାଣବସା ଗୁରୁବାରରେ ଶୁଖୁଆ ଖାଇବ ତୁମେ। ଚାଲେ। ଟିକି ଶୋଇଥିବା ସମୟରେ ଦୂର ଜଙ୍ଗଲରୁ ଗୋଟିଏ ବୁଢ଼ୀ ମାଉସୀ ଆସିଲା। ଆଜ୍ଞା ବୁଢ଼ୀ ମାଉସୀ, ଏତେ ଦିନ ପରେ ତୁମେ ମୋ ପାଖକୁ ଆସିଲ। 3-4 ବର୍ଷ ପରେ ଆସିଛ। ସେତିକି ବେଳେ ରଘୁ ଆସି ଘରେ ପହଞ୍ଚିଗଲା। ଦେଖିଲା ବେଳକୁ ମାଉସୀ ଆସି ପହଞ୍ଚିଛନ୍ତି। ଆରେ ଟିକି, ମୁଁ କ'ଣ କରିବି କୁହନା? ଆଜି ମେଡ଼ିକାଲ ବନ୍ଦ ଅଛି, ହେଲେ ତୁମର ମେଡ଼ିସିନ ମୁଁ ଆଣିପାରିଲିନି। ମୁଁ କ'ଣ କରିବି ଯେ ମୋ ମୁଣ୍ଡ ତ କିଛି କାମ କରୁନାହିଁ। ରଘୁ, ତୁ ଚିନ୍ତା କରନା, ତୋ ସ୍ତ୍ରୀର ଦେହ ବହୁତ ଭଲ ହେଇଯିବ। ମୁଁ ଆସିଗଲିଣି ପରା। ସକାଳ ହେବା ପରେ ଟିକି ଉଠି ପୂଜା କରୁଥିଲା। ସେତିକି ବେଳେ ରଘୁ ତା ପାଖକୁ ଆସି ଦେଖିଲା ଯେ ସେ ପୂଜାରେ ତା ଦେହ ବହୁତ ଭଲ ହୋଇଯାଇଛି। ଆରେ ତୁମ ଦେହ ତ କାଲି ଏମିତି ଅସୁସ୍ଥ ଥିଲା, ଆଜି ତୁମ ଦେହ କେମିତି ଭଲ ହୋଇଗଲା? ତୁମେ ତ ଭଲରେ ବସିକି ପୂଜା କରୁଛ। ସବୁ ସେଇ ଲକ୍ଷ୍ମୀଙ୍କର କୃପା। ଯାହା ହଉ ମା, ତୁମେ ମୋତେ ଭଲ କରିଦେଲ। ସେତିକି ବେଳେ ରୀତା ଆଉ ସୀତା ନିଆଁରେ ଶୁଖୁଆ ପୋଡ଼ୁଥିଲେ। ସେତିକି ବେଳେ ଶୁଖୁଆ ପୋଡ଼ି ଯାଇଥିଲା। ସେତେବେଳେ ସିଏ ରାଗି ଯାଉଥିଲେ।